ଯେହେତୁ କର୍ଣ୍ଣଲ ଅକୁଟକା ନାୟ ଜବରତିରେ ଅଲ ଡାହ ନେଜମ ଇସମାଇଲ ଚାବାନ ହାସନ ଆୟା ନିମେନ ଫରହମେନ ଫରହମ ଲୁସିମେଇ ପୋଲିସ ୱାଦ ଦାଶ ୱସ କୋତିନି କୈ ୱସ ରେସ ଗ୍ରେସନ ଲାକିନି ନିନ ଓ ଇଲମେ ନିକ ଆସି ଗୋଡ ଫରହମେଇ ଆୟା କରାବି ହି ନା ଦାହି ଇନ ମେଲ ମେଲ ଅସଗିନି ସମାଲ ହାସ ଦାଇ ଗବର ଲାଗାମ ହେନା ଦାଇ ଆକୁନା ମାରୁ ତା ପେଲେକ ମେଲ ଅସଗିନି ମାଲ ହାସ ଦାଇ କି ଇଦେ ତ୍ରାଦେ ଦୁହାନ ରବା ଦୌଲତ ଦତ କୁଫର ଦୁବୁନ ହାଲାବେ ହାବଲା ଇଦେ ହମ ହେଲ ସାରନ ଇଲମା ଆରୁ ତା ଗୋ ଇନାଇ କି ଜାନେ ଆନ ତବିନ ଅରିନ ତାନେ ତୁନି ଖାନେ ତି ନିଗ ମେଲ ସାର ଆନେ ତାସା ରବା ମନା ରବା କି ଜି ବହଲା ଇନାଇ ନିମ କାନ କୁ ଦଦା ଲାଗ ଉତି ଶିଲୋ ନା ଲାଗାମ ଭେନିନା ଲାଗତି ଇଦାନା ଆନରନ ଦୌଲତ ଇ ଲାଗତି ମିଦି ହୋଇନ ଆନେ ଗମି ଦାମ କୁ ଅଙ୍କ ଟର୍ଗନା ଅନଲି ଆଇ ଦୌଲତ ନିକ ୱାପସ କରତେ ଲାକିନ ଦୌଲତ ଶକ୍ତି ଦେ ଭାକପସ ଆନେ ତାସାନ ଲେ ୱାଲି ସକତ ଖୈର ୱାଲି ସକତ ଖୈର ଅଲ୍ଲାହ ସି ଦୌଲତ ନାଇ ସକତ।